ଘରଣୀଙ୍କ ବଜେଟ୍କୁ ବିଗାଡ଼ିବାରେ ଲାଗିଛି ଖାଇବା ତେଲ ବିଗତ ଏକ ବର୍ଷରେ ବଢ଼ିଲାଣି ଷାଠିଏ ପ୍ରତିଶତ ଗ୍ରାହକଙ୍କ ଉପରେ ଖାଇବା ତେଲର ଅହେତୁକ ବୃଦ୍ଧି ଏବେ ଘରଣୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଖାଇବା ତେଲର ମହଙ୍ଗା ମାଡ଼ରେ ଘାଇଲା ହେଲାଣି ରୋଷେଇ ଘର ଗୋଟିଏ ପଟେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଯୋଗୁଁ ପେଟ୍ରୋଲ ଓ ଡିଜେଲ୍ର ଅଧିକ ମୂଲ୍ୟ ହେଉଥିବା ବେଳେ ଖାଇବା ତେଲର ମୂଲ୍ୟ ରୋଷେଇ ଘରର ବଜେଟ୍କୁ ଏବେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଗତ ଏକ ବର୍ଷରେ ଅଶୋଧିତ ତୈଳ ମୂଲ୍ୟରେ ପଞ୍ଚାନବେ ପ୍ରତିଶତ ବୃଦ୍ଧି ଘଟିଛି ଅନ୍ୟପକ୍ଷରେ ବିଭିନ୍ନ ଖାଇବା ତେଲର ମୂଲ୍ୟ ଗତ ଏକ ବର୍ଷରେ ତିରିଶରୁ ଷାଠିଏ ପ୍ରତିଶତ ମହଙ୍ଗା ହୋଇଛି ଯାହାକି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼କୁ ଦ୍ୱିଗୁଣିତ କରିଦେଇଛି ଅଶୋଧିତ ପାମ୍ ଅଏଲ୍ ରେକର୍ଡ଼ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ସୋୟାବିନ୍ ଓ ସୋୟା ତେଲର ମୂଲ୍ୟ ଏକ ନୂତନ ସ୍ତରକୁ ଆସିଛି ଗୋଟିଏ ବର୍ଷରେ ସେମାନଙ୍କର ମୂଲ୍ୟ ତିରିଶ ପ୍ରତିଶତରୁ ଷାଠିଏ ପ୍ରତିଶତକୁ ବୃଦ୍ଧି ପାଇଛି ଯେଉଁଥିପାଇଁ ଖାଇବା ତେଲ ଏବେ ଅହେତୁକ ମହଙ୍ଗା ହୋଇପଡ଼ିଛି ସୂଚନା ଅନୁସାରେ ଖାଇବା ତେଲର ବିଶ୍ୱ ଯୋଗାଣ ଏବେ ହ୍ରାସ ପାଇଥିବା ବେଳେ ବାୟୁ ଇନ୍ଧନ ପାଇଁ ଅଶୋଧିତ ପାମ୍ ଅଏଲ୍ର ଚାହିଦା ବୃଦ୍ଧି ପାଉଛି ଫେଷ୍ଟିଭ୍ ସିଜନ୍ରେ ଖାଇବା ତେଲର ଚାହିଦା ବଢ଼ିବ ଏବଂ ଯାହାଫଳରେ ମୂଲ୍ୟ ଆହୁରି ମଧ୍ୟ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି ଏପ୍ରିଲ ମେ ପର୍ଯ୍ୟନ୍ତ ଦରର ହ୍ରାସ ହେବାର ସମ୍ଭାବନା ନଥିବାବେଳେ ଦୁଇ ମାସ ପର୍ଯ୍ୟନ୍ତ ଖାଇବା ତେଲରେ ଆରାମ ମିଳିବାର କୌଣସି ଆଶା କରାଯାଉନାହିଁ ସାଧାରଣ ଲୋକେ ଏବେ କରୋନା ସମସ୍ୟା ଦେଇ ଗତି କରୁଥିବା ବେଳେ ଖାଦ୍ୟ ସାମଗ୍ରୀ ଦରଦାମ ବୃଦ୍ଧି ସେମାନଙ୍କ ପରିସ୍ଥିତି ଦିନକୁ ଦିନ ଜଟିଳ କରିବାରେ ଲାଗିଛି ସାଧାରଣ ଲୋକଙ୍କ ପାଇଁ ଏହା ଏବେ କଷ୍ଟକର ବ୍ୟାପାର ହୋଇପଡ଼ିଥିବା ବେଳେ ତେଲକୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମଧ୍ୟ ସାମିଲ କରିବାକୁ ବିଭିନ୍ନ ସମୟରେ ବିଭିନ୍ନ ମହଲରେ ଦାବି ହେଉଛି ବିରୋ ଇନପୁଟ୍ ସହ ସୁଶାନ୍ତ ପଟ୍ଟନାୟକ ସକାଳ ଖବର